ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆସନ୍ତା 17 ତାରିଖ ସୋମବାରଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟର ସମୟ ନିଘଣ୍ଟକୁ ପରିବର୍ତ୍ତନ କରିପାରିବେ। ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ବିଦ୍ୟାଳୟ ଯତ୍ନବାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିନକୁ ଦିନ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିକାଶ ଲାଭ କରିବା ସହିତ ଦେଶର ଅନ୍ୟତମ ରାଜ୍ୟ ଭାବେ ପରିଗଣିତ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ, ପରିବହନ କ୍ଷେତ୍ରର ବିକାଶ ପାଇଁ ସର୍ବଦା ପ୍ରୟାସ କରୁଛନ୍ତି। ବିଭିନ୍ନ ସମୟରେ କେବଳ ଭାରତରୁ ନୁହେଁ, ଆନ୍ତର୍ଜାତିକ ସ୍ତରରୁ ଓଡ଼ିଶାକୁ ପ୍ରଶଂସା ମିଳୁଛି। ସୂଚନା ମୁତାବକ, ମହାକାଶ ଗବେଷଣା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଓଡ଼ିଶା ଓ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ମିଳିତ ପ୍ରୟାସରେ ମହାକାଶକୁ କୃତ୍ରିମ ଉପଗ୍ରହ କ୍ୟୁବେସାଟ୍ ପ୍ରେରଣ କରାଯିବ। ଟିପଚିହ୍ନ ନୁହେଁ, ଦସ୍ତଖତ ଦିଅ। ଦିନେ ଏହି ସ୍ଲୋଗାନ ଦେଇ ସେ ସମାଜରୁ ଉଠାଇଥିଲେ ପରିବର୍ତ୍ତନର ସ୍ୱର। ବ୍ୟାଙ୍କ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିଲେ ଆଉ ନିର୍ବାଚନ ଜିତି ହୋଇଥିଲେ ଦେଶର ସର୍ବକନିଷ୍ଠ ସରପଞ୍ଚ। ଏ କାହାଣୀ ହେଉଛି ଗଞ୍ଜାମ ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କର। ଆଜି ତାଙ୍କ ଜୀବନୀ ଉପରେ ନିର୍ମିତ ହୋଇଛି ବଲିଉଡର ଫିଲ୍ମ ସାର୍ ମ୍ୟାଡମ୍ ସରପଞ୍ଚ। ପ୍ରୟାଗରାଜରେ ମାଫିଆ ଡନ୍ ତଥା ରାଜନେତା ଅତିକ ଅହମ୍ମଦ ଏବଂ ତାର ଭାଇ ଅଶରଫଙ୍କୁ ତିନି ଦୁର୍ବୃତ୍ତ ହତ୍ୟା କରିବା ପରେ ଏହି ଘଟଣାରେ ନ୍ୟାୟିକ ଯାଞ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ଏହି ଘଟଣା ବିଷୟରେ ଅବଗତ ହେବା ପରେ ସେ ସାଙ୍ଗେ ସାଙ୍ଗେ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି ନୀତି ସମ୍ପନ୍ନ ହେବ। ଠାକୁରଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ହେଉଥିବା ସେବାୟତମାନେ କହିଛନ୍ତି। ପାଟବସ୍ତ୍ରକୁ ପଇତା ଭଳି ବଳାଯାଇ ଦାରୁଦେବତାଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ଏହି ସ୍ୱତନ୍ତ୍ର ନୀତି ପାଇଁ ସେଦିନ ଅପରାହ୍ନରେ ପ୍ରାୟ 3 ଘଣ୍ଟା ଦର୍ଶନ ବନ୍ଦ ରହିବାର ସମ୍ଭାବନା ରହିଛି। ନୀତି ସରିବା ପରେ ଠାକୁରଙ୍କ ମହାସ୍ନାନ ବଢ଼ିଲେ ପୁନର୍ଦର୍ଶନ ଆରମ୍ଭ ହେବ।